ଗାଁରେ ମାଟି ତେଲାଣିରେ ଚିତଉ ପିଠାର ସ୍ୱାଦ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ବିରି ଚାଉଳରେ ପିଠା ବହୁତ ପ୍ରକାରର ବନେଇକି ଖାଇଥିବେ। ଆଜି ମୁଁ ଆପଣମାନଙ୍କୁ ଏକ ନୂଆ ଷ୍ଟାଇଲରେ ବନେଇକି ଦେଖେଇବି ଅଳ୍ପ ମିଠା ସ୍ୱାଦରେ କଢ଼େଇରେ ବିରି ଚାଉଳର ପିଠା। ଏହି ପିଠା ବହୁତ ନରମ ବନିଥାଏ ଏବଂ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମସ୍କାର, ଆପଣମାନଙ୍କୁ ମମ କିଚେନକୁ ଅନେକ ଅନେକ ସ୍ୱାଗତ। ଏ ପିଠା ବନେଇବା ପାଇଁ ମୁଁ ଏଠି 3 ଗ୍ଲାସ୍ ଚାଉଳରେ 1 ଗ୍ଲାସ୍ ବିରିକୁ 8 ଘଣ୍ଟା ପାଇଁ ପାଣିରେ ଭିଜେଇକି ରଖିଥିଲି ଏବଂ ଏସବୁକୁ ମୁଁ ଗ୍ରାଇଣ୍ଡ କରି ନେଇଥିଲି। ଗ୍ରାଇଣ୍ଡ କରିସାରିବା ପରେ ଏସବୁକୁ ମୁଁ ଓଭରନାଇଟ୍ କଭର୍ କରିକିନା ଛାଡ଼ି ଦେଇଥିଲି। ଗ୍ରାଇଣ୍ଡ କରିବା ବେଳେ ଏଥିରେ ଅଧିକ ପାଣି ୟୁଜ୍ କରିବେନି, ଅଳ୍ପ ପାଣି ୟୁଜ୍ କରିକି ଏସବୁକୁ ଚିକ୍କଣ ଭାବେ ଗ୍ରାଇଣ୍ଡ କରିନେବେ। ମୁଁ ଏସବୁକୁ ଗ୍ରାଇଣ୍ଡ କରି ଓଭରନାଇଟ୍ କଭର୍ କରିନେଇଥିଲି ଏବଂ ଏସବୁକୁ ଭଲ ଭାବରେ ମିକ୍ସ କରି ନେଇଥିଲି। ତାପରେ ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଇଛି ଏବଂ 1 କପ୍ ଚିନି। ବହୁତ ବଢ଼ିଆ ମିଠାର ଟେଷ୍ଟ ଆସିବା ପାଇଁ ମୁଁ ଏଥିରେ 1 କପ୍ ଚିନି ଦେଇଛି। ଆପଣଙ୍କୁ ଯଦି ଅଧିକ ମିଠା ପସନ୍ଦ ଥାଏ, ତେବେ ଆପଣ ଅଧିକ ଚିନି ଆଡ଼୍ କରିପାରିବେ। ଏବେ ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା, ଯେମିତି ଚିନିଟା ଆମର ଭଲ ଭାବରେ ମେଲ୍ଟ ହେଇ ଆସିବ। ବେଟରଟି ଆମର ଅଧିକ ଗାଢ଼ କିମ୍ବା ଅଧିକ ପତଳା ହେବା ଉଚିତ ନୁହଁ, ମିଡ଼ିୟମ୍ ରହିବା ଉଚିତ। ସେଇଥିପାଇଁ ମୁଁ ଏଠି ଅଳ୍ପ କିଛି ପାଣି ଆଡ଼୍ କରିଛି ଏବଂ ଏସବୁକୁ ଭଲ ଭାବରେ ଆମେ ମିଶାଇ ନେବା। ଏହାର ଗୋଟେ ବହୁତ ବଢ଼ିଆ ବେଟରଟେ ବନେଇ ନେବା। ଆପଣଙ୍କୁ ମୁଁ ଏହାର କନସିଷ୍ଟେନ୍ସି ଦେଖେଇଦେବି। ଏବେ ଏସବୁକୁ ଆମେ ମିଶାଇ ସାରିଲେନି। ଆପଣମାନେ ଦେଖିପାରୁଥିବେ ଏବେ ଏହାର କନସିଷ୍ଟେନ୍ସି କେମିତି ରହିଛି। ଏମିତି ହିଁ ରହିବା ଦରକାର, ବେଶୀ ପତଳା ବି ନୁହଁ। ଦେଖିପାରୁଥିବେ ଆପଣମାନେ, ମୁଁ ଗୋଟେ ଚାମଚ ସାହାଯ୍ୟରେ ଆପଣମାନଙ୍କୁ ଦେଖେଇ ଦେଉଛି। ଏମିତି ହିଁ ବେଟରଟି ଆମର ରହିବା ଦରକାର। ଏଇ ରେସିପିଟା ବହୁତ ବଢ଼ିଆ ବନିଥାଏ ଏବଂ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଦେଖିପାରୁଥିବେ ଏଇଟା କେତେ ବଢ଼ିଆ କ୍ରିମି ଦେଖାଯାଉଛି। ଏବେ ମୁଁ ଏଥିରେ ଅଳ୍ପ କିଛି ଖାଇବା ସୋଡ଼ା ଆଡ଼୍ କରିଛି ଏବଂ ଏସବୁକୁ ଆମେ ମିଶାଇ ନେବା ଭଲ ଭାବରେ। ଏବେ ଆମେ ପ୍ରସ୍ତୁତ କରିବା। ଏବେ ମୁଁ ଗୋଟେ କଢ଼େଇ ନେଇଛି। କଢ଼େଇ ଗରମ ହେଲା ପରେ ସେଥିରେ ଦେଇଛି ଅଳ୍ପ କିଛି ରିଫାଇନ୍ ଅଏଲ୍। ଅଏଲ୍କୁ ଆମେ କଢ଼େଇ ଚାରିପଟେ ଲଗେଇ ନେବା। ଏବେ ମୁଁ 1 ଚାମଚ ବେଟରକୁ ଏଥିରେ ଦେଇଛି ଏବଂ ହାଫ୍ ଚାମଚ ଦେଇଛି। ଏସବୁକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଏବେ ଦେଖିପାରୁଥିବେ ଏଇଟା କେତେ ବଢ଼ିଆ ଦେଖାଯାଉଛି। ଏବେ ଏସବୁକୁ ଆମେ କଭର୍ କରିନେବା। ମୁଁ 2 ମିନିଟ୍ ପାଇଁ ଏସବୁକୁ କଭର୍ କରି ନେଉଛି। ଆପଣମାନେ ଏସବୁକୁ ଜମା ବି ହାଇ ଫ୍ଲେମ୍ରେ କୁକ୍ କରିବେନି, ନହେଲେ ଏଇଟା ବହୁତ ପୋଡ଼ିଯିବ। ତ ଏମିତି ହିଁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ କୁକ୍ କରି ନେଇଛି। ଆପଣ ଗୋଟେ ଛୁରୀ ସାହାଯ୍ୟରେ ଏସବୁକୁ ଚେକ୍ କରିପାରିବେ। ଏବେ 2 ମିନିଟ୍ ପରେ ଏଇଟା ଆମର ବହୁତ ବଢ଼ିଆ ବନିଛି। ଆପଣମାନେ ଦେଖିପାରୁଥିବେ କଢ଼େଇ ତଳେ ଟୋଟାଲି ବି ଲାଗିଯାଇ ନାହିଁ। ବହୁତ ସ୍ମୁଥ୍ ଭାବରେ ପିଠାଟି ଆମର ବନେଇ ଯାଇଛି। ଆପଣମାନେ ଦେଖିପାରୁଥିବେ ଏଇଟା କେତେ ବଢ଼ିଆ ଦେଖାଯାଉଛି ଏବଂ ଖାଇବା ପାଇଁ ବି ବହୁତ ନରମ ରହିବ। ଆମେ ଚିତଉ ପିଠା ବନେଇବା ଟାଇମ୍ରେ କଭର୍ କରିସାରିବା ପରେ ତା ଚାରିପଟେ ଆମେ ଓଦା କପଡ଼ା ଦେଇଥାଉ। ହେଲେ ଏଥିରେ ଆମକୁ ସେସବୁର କିଛି ଦରକାର ପଡ଼ିବନି। କେବଳ କଭର୍ କରିନେଲେ ପିଠାଟି ବହୁତ ବଢ଼ିଆ ସମୟରେ ବନିଯିବ ଏବଂ କମ୍ ସମୟ ବି ଲାଗିବ। ଏବେ ଆମେ ଏହିସବୁ ବେଟରକୁ ସେଇ ପ୍ରୋସେସ୍ରେ ବନେଇ ନେବା ସବୁ ପିଠା ଗୁଡ଼ିକୁ। ଏବେ ମୁଁ ଆପଣମାନଙ୍କୁ ଏହା ସହିତ ଆଳୁଦମର ରେସିପି ବନେଇକି ଦେଖେଇବି। ଏଇ ଆଳୁଦମର ରେସିପି ପାଇଁ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଛି ଏବଂ ଗୋଟାଏ ଜିରା, ଅଳ୍ପ କିଛି ଶୁଖା ମସଲା ଏବଂ ଅଦା ପେଷ୍ଟକୁ ନେଇଛି ଏବଂ ମସଲା ହିସାବରେ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ଏବଂ ଧନିଆ ଗୁଣ୍ଡ ନେଇଛି ଏବଂ କାଶ୍ମୀର ମିର୍ଚ ମଧ୍ୟ କିଛି ନେଇଛି। ତା ସହିତ ବହୁତ ବଢ଼ିଆ କଲର୍ ଆସିଥାଏ। ଏବେ ଏଠି ମୁଁ କିଛି ସିଝା ଆଳୁ ନେଇଛି। ମୁଁ ପୂର୍ବରୁ ଆଳୁକୁ ସିଝେଇକି ରଖିଥିଲି। ଏବେ ଆମେ ରେସିପି ବନେଇବା ଷ୍ଟାର୍ଟ କରିବା। ରେସିପି ବନେଇବା ପାଇଁ ମୁଁ ଏଠି ଗୋଟେ କଢ଼େଇ ନେଇଛି। କଢ଼େଇ ଗରମ ହେଲା ପରେ ସେଥିରେ ଆମେ ଏବେ ଦେବା ରିଫାଇନ୍ ଅଏଲ୍। ଏବେ ଏଠି ତେଲ ଆମର ଗରମ ହେଇ ଆସିଲାଣି। ମୁଁ ଏଥିରେ ଦୁଇଟା ଲବଙ୍ଗ ଏବଂ ଗୋଟେ ଅଳେଇଚକୁ ନେଇଛି ଏବଂ ଡାଲଚିନି ଅଳ୍ପ କିଛି ଭାଙ୍ଗିକି ନେଇଛି। ଏସବୁକୁ ଆମେ ଅଳ୍ପ ସମୟ ପାଇଁ ଫୁଟେଇ ନେବା। ୟା ପରେ ମୁଁ ଦେଇଛି ଅଳ୍ପ କିଛି ଗୋଟା ଜିରା। ଏସବୁକୁ ଆମେ ଫୁଟେଇ ନେବା ଭଲ ଭାବରେ। ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ ଏହାର। ଏସବୁ ଫୁଟି ଆସିବା ପରେ ଏଥିରେ ଆମେ ପିଆଜକୁ ଆଡ଼୍ କରିବା ଏବଂ ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନେବା। ମସଲାର ସ୍ୱାଦ ପାଇଁ ମୁଁ ଅଳ୍ପ କିଛି ଲୁଣ ଆଡ଼୍ କରୁଛି ଏବଂ ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା ଏବଂ ଅଳ୍ପ ସମୟ ପାଇଁ ଏସବୁକୁ ଫ୍ରାଏ କରିନେବା। ଏବେ ଆପଣମାନେ ଦେଖିପାରୁଥିବେ, ପିଆଜଟି ଆମର ଭଲ ଭାବରେ ଭାଜି ଆସିଲାଣି। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା ଏବଂ ଏସବୁକୁ ପୁଣି ଥରେ ଭଲ ଭାବରେ ମସଲା ସହିତ ମିକ୍ସ କରିନେବା। ଯେମିତି ଅଦା ରସୁଣର କଞ୍ଚା ସ୍ମେଲ୍ ନ ଆସିବ, ଏସବୁକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ସବୁ ଗୁଡ଼ାକ ଫ୍ରାଏ ହେଇ ଆସିଲାଣି। ଏବେ ମୁଁ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ଏବେ ଏସବୁକୁ ଆମେ ଭଲ ଭାବେ ମିଶାଇ ନେବା ଏବଂ ଅଳ୍ପ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିଛି ଏଥିରେ। ଏବେ ମୁଁ ଏଥିରେ ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ଏଇଟା କାଶ୍ମୀର ମିର୍ଚ, ବହୁତ ବଢ଼ିଆ କଲର୍ ଆସିଥାଏ। ଏସବୁକୁ ମୁଁ ସବୁ ମିଶାଇ ନେଇଥିଲି। ଲଙ୍କା ଗୁଣ୍ଡ ଏବଂ କାଶ୍ମୀର ମିର୍ଚ ମିଶାଇକି ରଖିଥିଲି। ଏସବୁକୁ ଆମେ ଏବେ ଏଥିରେ ଆଡ଼୍ କରିଦେବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଦେଇଛି। ଟମାଟୋର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଟମାଟୋକୁ ମସଲା ସହିତ ମିକ୍ସ କରିସାରିବା ପରେ ଏଥିରେ ଆମେ ଅଳ୍ପ କିଛି ପାଣି ଆଡ଼୍ କରିନେବା ଏବଂ ଏସବୁକୁ ଆମେ 2 ମିନିଟ୍ ପାଇଁ କୁକ୍ କରିନେବା। ଏବେ ଆପଣମାନେ ଦେଖିପାରୁଥିବେ, 2 ମିନିଟ୍ ପାଇଁ କୁକ୍ ହେଇ ଆସିଛି। ବହୁତ ବଢ଼ିଆ ମସଲା ପ୍ରସ୍ତୁତ ହେଇଯାଇଛି ଆମର। ଏବେ ମୁଁ ଏଥିରେ କଟା ଧନିଆ ପତ୍ର ଆଡ଼୍ କରୁଛି। ଏବେ ଏ ସବୁ ଗୁଡ଼ାକ ଆମେ ଭଲ ଭାବରେ ମିଶାଇ ନେବା ଏବଂ ଗୋଟେ ମିନିଟ୍ ପାଇଁ ଏସବୁକୁ କୁକ୍ କରିସାରିବା ପରେ ଏଥିରେ ମୁଁ ଧନିଆ ଗୁଣ୍ଡ ଆଡ଼୍ କରୁଛି। ଏସବୁକୁ ପୁଣି ଥରେ ଭଲ ଭାବରେ ମିଶାଇ ନେବା ଏବଂ ଅଳ୍ପ କିଛି ଗରମ ମସଲା ମୁଁ ଆଡ଼୍ କରୁଛି। ଏବେ ସବୁ ମସଲା ଗୁଡ଼ିକ ଆଡ଼୍ କରିସାରିବା ପରେ ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଆପଣମାନେ ଦେଖିପାରୁଥିବେ, ମସଲା ସବୁ ଗୁଡ଼ାକ ଭଲ ଭାବରେ ମିଶି ଆସିଛି। ଏବେ ଆମେ ଏଥିରେ ସିଝା ଆଳୁକୁ ଆଡ଼୍ କରିବା ଏବଂ ସିଝା ଆଳୁକୁ ଆମେ ସବୁ ଗୁଡ଼ାକ ଭଲ ଭାବରେ ମସଲା ସହିତ ମିଶାଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିବା ଏବଂ ଏସବୁକୁ ଭଲ ଭାବରେ ମିଶାଇ ସାରିବା ପରେ ମୁଁ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରୁଛି। ଏସବୁକୁ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିସାରିବା ପରେ ଅଳ୍ପ କିଛି ଜିରା ଗୁଣ୍ଡ ଆଡ଼୍ କରିଛି। ପୁଣି ଥରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ସବୁ ଗୁଡ଼ାକ ବହୁତ ବଢ଼ିଆ ଭାବରେ ମସଲା ସହିତ ମିଶି ଆସିଲାଣି। ଏବେ ଆମେ ଏଥିରେ ଅଳ୍ପ ପାଣି ଆଡ଼୍ କରିବା। ଆପଣଙ୍କୁ ଯେତିକି ପାଣିର କ୍ୱାଣ୍ଟିଟି ଆବଶ୍ୟକ ଥିବ, ଆପଣ ସେତିକି ପାଣି ୟୁଜ୍ କରିପାରିବେ କିମ୍ବା ଆପଣ ଯଦି ଏମିତି ଶୁଖା ଖାଇବା ପାଇଁ ବି ଚାହୁଁଛନ୍ତି, ତେବେ ଏମିତି ଶୁଖା ଆଳୁଦମ ବି ବନେଇ ପାରିବେ। ଏଥିରେ ମୁଁ ପାଣି ଆଡ଼୍ କରିସାରିବା ପରେ ଏସବୁକୁ 4 ମିନିଟ୍ ପାଇଁ ଫୁଟି ନେଇଥିଲି। ଏବେ ସେ ସବୁ ଗୁଡ଼ାକ ଆମର ଭଲ ଭାବେ ପ୍ରସ୍ତୁତ ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଏବେ ଆପଣମାନେ ଦେଖିପାରୁଥିବେ, ଆମର ପ୍ରସ୍ତୁତ ହେଇଯାଇଛି ଆଳୁଦମ। ମୁଁ ଏସବୁକୁ ପୁରା ସିମ୍ପଲ୍ ୱେରେ ଏସବୁକୁ ରେସିପି ବନେଇଛି। ଏବେ ଦେଖିପାରୁଥିବେ, ସବୁ ପିଠାକୁ ବି ମୁଁ ଏମିତି ବନେଇ ନେଇଛି। ଏମିତି ଥରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍କୁ ଅଲ୍ କରିନିଅନ୍ତୁ, ଯାହାଦ୍ୱାରା ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଆପଣମାନେ ଜଲ୍ଦି ପାଇପାରିବେ। Thank you.